ଢେଙ୍କାନାଳ ଜିଲ୍ଲା ଲକ୍ଷ୍ମୀ ପୂଜା ପାଇଁ ସମଗ୍ର ଓଡ଼ିଶାରେ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଅଛି। ଆସନ୍ତା ମାସ 19 ତାରିଖରୁ ଲକ୍ଷ୍ମୀ ପୂଜା ଆରମ୍ଭ ହେବାକୁ ଥିବାରୁ ଏହାର ପ୍ରସ୍ତୁତି ସମ୍ବନ୍ଧୀୟ ଏକ ବୈଠକ ମିଳିତ ପୂଜା ବଜାର କମିଟିର ମିଳିତ ଆନୁକୂଲ୍ୟରେ ଢେଙ୍କାନାଳ ଜିଲ୍ଲାର ସଦର ମହକୁମା ଅନ୍ତର୍ଗତ ସୂର୍ଯ୍ୟ ମଣ୍ଡପଠାରେ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ମିନା ବଜାର ପୂଜା କମିଟିର ଆନୁକୂଲ୍ୟରେ ଆୟୋଜିତ କରାଯାଇଥିଲା। ପୁନର୍ବାର ବିଶ୍ୱନାଥ ବେହେରାଙ୍କୁ ମିଳିତ ପୂଜା ବଜାର କମିଟିର ସଭାପତି ରୂପେ ଘୋଷଣା କରାଯାଇଥିଲା। ଏହି ବୈଠକରେ 38 ପୂଜା ବଜାର କମିଟି ଏକତ୍ରିତ ହୋଇ ଲକ୍ଷ୍ମୀ ପୂଜା ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିଥିଲେ। ଲକ୍ଷ୍ମୀ ପୂଜାରେ ମଣ୍ଡପଗୁଡ଼ିକୁ ସାନିଟାଇଜ୍ କରିବା, ସର୍ବସାଧାରଣ ଦର୍ଶନ ସୁଯୋଗ ଦେବା, ଲଗାତାର ବିଦ୍ୟୁତ୍ ସରବରାହ ରହିବା, ସହରର ବୁଲା ଗାଈଗୋରୁମାନଙ୍କୁ ହଟାଯିବା, ଟ୍ରାଫିକ୍ ସମସ୍ୟା ଦୂରୀକରଣ, ବାଙ୍କ ବିସର୍ଜନ ହେଉଥିବା ବଡ଼ ଶଙ୍ଖ ସ୍ଥାନଟିକୁ ପରିଷ୍କାର କରାଯିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବା ପାଇଁ ମିଳିତ ପୂଜା ବଜାର କମିଟି ସଦସ୍ୟମାନେ ଦାବି କରିଥିଲେ।